ଭାରତର ସ୍ୱାଧୀନତା ପରେ ପ୍ରଥମ କେଉଁ ରାଜ୍ୟ ଗଠନ ହୋଇଥିଲା? ଅପ୍ସନ୍ ଏ ବିହାର, ଅପ୍ସନ୍ ବି ଆନ୍ଧ୍ରପ୍ରଦେଶ, ଅପ୍ସନ୍ ସି ଉତ୍ତରପ୍ରଦେଶ, ଅପ୍ସନ୍ ଡି ହିମାଚଳ ପ୍ରଦେଶ। ଫ୍ରେଣ୍ଡସ୍, ଆର ସଠିକ ଉତ୍ତର ହେଲା ଅପ୍ସନ୍ ଡି ହିମାଚଳ ପ୍ରଦେଶ। ନେକ୍ସଟ ଦେଖିବା, ଭାରତର ସବୁଠାରୁ ଉଚ୍ଚ ମିନାରର ନାମ କ'ଣ? ଅପ୍ସନ୍ ଏ କୁତବ୍ ମିନାର, ଅପ୍ସନ୍ ବି ଝୁଲତା ମିନାର, ଅପ୍ସନ୍ ସି ଶହୀଦ ମିନାର, ଅପ୍ସନ୍ ଡି ଚାର ମିନାର। ଫ୍ରେଣ୍ଡସ୍, ଆର ସଠିକ ଉତ୍ତର ହେଲା ଅପ୍ସନ୍ ଏ କୁତବ୍ ମିନାର। ନେକ୍ସଟ ଦେଖିବା, କେଉଁ ଗଛର କାଠ ସୁନାଠାରୁ ବି ଅଧିକ ମହଙ୍ଗା? ଅପ୍ସନ୍ ଏ ଚନ୍ଦନ ଗଛ, ଅପ୍ସନ୍ ବି ପାଇନା ବନ୍ସାଇ ଗଛ, ଅପ୍ସନ୍ ସି ଅଗ୍ରଉଡ଼ ଗଛ, ଅପ୍ସନ୍ ଡି ନିମ ଗଛ। ଫ୍ରେଣ୍ଡସ୍, ଆର ସଠିକ ଉତ୍ତର ହେଲା ଅପ୍ସନ୍ ସି ଅଗ୍ରଉଡ଼ ଗଛ। ନେକ୍ସଟ ଦେଖିବା, କେଉଁ ଫଳର ବାହାରେ ମଞ୍ଜି ଥାଏ? ଅପ୍ସନ୍ ଏ ପିଜୁଳି, ଅପ୍ସନ୍ ବି କଦଳୀ, ଅପ୍ସନ୍ ସି ଷ୍ଟ୍ରବେରୀ, ଅପ୍ସନ୍ ଡି କମଳା। ଫ୍ରେଣ୍ଡସ୍, ଆର ସଠିକ ଉତ୍ତର ହେଲା ଅପ୍ସନ୍ ସି ଷ୍ଟ୍ରବେରୀ। ନେକ୍ସଟ ଦେଖିବା, କେଉଁ ଦେଶରେ ସବୁଠାରୁ ଅଧିକ ଖବର ପଢ଼ା ଯାଇଥାଏ? ଅପ୍ସନ୍ ଏ ଭାରତ, ଅପ୍ସନ୍ ବି ଆମେରିକା, ଅପ୍ସନ୍ ସି ହଂକଂ, ଅପ୍ସନ୍ ଡି ଇଂଲଣ୍ଡ। ଫ୍ରେଣ୍ଡସ୍, ଆର ସଠିକ ଉତ୍ତର ହେଲା ଅପ୍ସନ୍ ସି ହଂକଂ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପ୍ରଥମ ହିନ୍ଦୀ ଭାଷା କହୁଥିବା ରୋବୋଟର ନାମ କ'ଣ? ଅପ୍ସନ୍ ଏ ଲକ୍ଷ୍ମୀ, ଅପ୍ସନ୍ ବି କଳ୍ପନା, ଅପ୍ସନ୍ ସି ହିମାଂଶୀ, ଅପ୍ସନ୍ ଡି ରଶ୍ମି। ଏହାର ସଠିକ ଉତ୍ତର ହେଲା ଅପ୍ସନ୍ ଡି ରଶ୍ମି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଦୁନିଆରେ ପ୍ରଥମ ରକେଟ କେବେ ଉଭାନ ହୋଇଥିଲା? ଅପ୍ସନ୍ ଏ 1948, ଅପ୍ସନ୍ ବି 1908, ଅପ୍ସନ୍ ସି 1926, ଅପ୍ସନ୍ ଡି 1946। ଏହାର ସଠିକ ଉତ୍ତର ହେଲା ଅପ୍ସନ୍ ସି 1926 ମସିହା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସେନା ଦିବସ କେବେ ପାଳନ ହୁଏ? ଅପ୍ସନ୍ ଏ ଜାନୁଆରୀ 15, ଅପ୍ସନ୍ ବି ଜାନୁଆରୀ 16, ଅପ୍ସନ୍ ସି ଫେବୃଆରୀ 15, ଅପ୍ସନ୍ ଡି ମାର୍ଚ୍ଚ 16। ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଲା ଅପ୍ସନ୍ ଏ ଜାନୁଆରୀ 15। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ମାନବ ଶରୀରର ସବୁଠାରୁ ବଡ଼ ଅଙ୍ଗର ନାମ କ'ଣ? ଅପ୍ସନ୍ ଏ ମୁଣ୍ଡ, ଅପ୍ସନ୍ ବି ହାତ, ଅପ୍ସନ୍ ସି ଗୋଡ଼, ଅପ୍ସନ୍ ଡି ଚର୍ମ। ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଲା ଅପ୍ସନ୍ ଡି ଚର୍ମ। ନେକ୍ସଟ ଦେଖିବା, ଭାରତର କୋହିନୂର କାହାକୁ କୁହାଯାଏ? ଅପ୍ସନ୍ ଏ ଦିଲ୍ଲୀ, ଅପ୍ସନ୍ ବି ଆନ୍ଧ୍ରପ୍ରଦେଶ, ଅପ୍ସନ୍ ସି ମହାରାଷ୍ଟ୍ର, ଅପ୍ସନ୍ ଡି ଓଡ଼ିଶା। ଯଦି ଏହାର ସଠିକ ଉତ୍ତର ଆଣିଛନ୍ତି ଆମକୁ କମେଣ୍ଟ ଶୁଣାନ୍ତୁ। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଥିବ ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।